ପୁଣି ଥରିଲା ପାକିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ ଥରହର ହୋଇଛି ପାକିସ୍ତାନର କେଟା ସହର। ତେହେରିକ ଏ ତାଲିବାନର ଆତ୍ମଘାତୀ ବିସ୍ଫୋରଣରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମଘାତୀ ବିସ୍ଫୋରଣକୁ ନେଇ ତେହେରିକ ଏ ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଥିଲା ବେଳେ ଆଉ ଏକ ବିସ୍ଫୋରଣ ହେବା ନେଇ ଆଶଙ୍କା ରହିଛି। ମିଳିଥିବା ସୂଚନା ଅନୁସାରେ ଜଣେ ଆତଙ୍କବାଦୀ ବାଇକ୍ରେ ଆସି ନିଜକୁ ଉଡ଼ାଇ ଦେଇଥିଲା। ବଲୁଚିସ୍ତାନ କାଉଣ୍ଟର ଟେରରିଜିମ୍ ଡିପାର୍ଟମେଣ୍ଟ କହିଛି ଯେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଆତଙ୍କୀ ରୋଡ୍ ସ୍ଥିତ ସୁହାନା ଖାନ ଚେକ୍ପୋଷ୍ଟକୁ ଟାର୍ଗେଟ୍ କରିଥିଲା। ଆତଙ୍କବାଦୀ ଜଣକ ନିଜ ବାଇକ୍କୁ ଆଇନ ପ୍ରବର୍ତ୍ତନ ଏଜେନ୍ସିର ଏକ ଗାଡ଼ିକୁ ଟାର୍ଗେଟ୍ କରି ବିସ୍ଫୋରଣ କରିଥିଲା, ଯେଉଁଥିରେ ତିନି ଜଣ ପାରାମିଲିଟାରୀ ଗାର୍ଡଙ୍କର ମୃତ୍ୟୁ ହୋଇଥିଲା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପୁଣି ଥରିଛି ପାକିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ ଥରହର ହୋଇଛି ପାକିସ୍ତାନର କେଟା ସହର। ପାକିସ୍ତାନର ତାଲିବାନର ହିଁ ଆତ୍ମଘାତୀ ବିସ୍ଫୋରଣ, ବାଇକ୍ରେ ଆସି ନିଜକୁ ଉଡ଼ାଇ ଦେଇଛି ଆତଙ୍କୀ, ତିନି ଜଣଙ୍କର ମୃତ୍ୟୁ।